ଭାରତର ଗାଁରେ 85% ପିଇବା ପାଣି ମାଟି ତଳୁ ବାହାର କରାଯାଇଥାଏ। ଅଧିକାଂଶତଃ ମହିଳାଙ୍କ ଦ୍ୱାରା ଲମ୍ବା ଦୂରତ୍ୱ ଅତିକ୍ରମ କରି ଅଣାଯାଇଥାଏ। ସାଧାରଣତଃ ଏଥିରେ ନଳାର ପାଣି, ପଶୁ ତଥା ମନୁଷ୍ୟଙ୍କ ମଳ ମିଶିବାର ବିପଦ ରହିଥାଏ। ଏହି ପାଣି ଏକତ୍ରିତ କରାଯାଏ ଏବଂ ବିନା କୌଣସି ଉପଚାରରେ ତାହାର ଉପଯୋଗ କରାଯାଇଥାଏ। ଘର ପାଖରେ କୂଅ ଥାଇପାରେ, କିନ୍ତୁ ଏହି ଜମି ରହିଥିବା ପାଣିକୁ ଉପଯୋଗ କରିବା ଅସୁରକ୍ଷିତ ବିବେଚନା କରାଯାଇଥାଏ। ଟିକେ ଭଲ ପାଣି ତ ତାହା ଅଟେ ଯାହା ବୋରୱେଲ ତଳୁ ଆସିଥାଏ, କିନ୍ତୁ ଏତେ ଦୂର ପାହାଡ଼ ଉପରୁ ମୁଁ ତ କେବଳ ଦୁଇ ହାଣ୍ଡି ହିଁ ଆଣିପାରିବି। ସମଗ୍ର ଦେଶରେ ପାଣି ଏକ ଗମ୍ଭୀର ସମସ୍ୟା ଅଟେ। ଯେବେ ପାଣି ଦୂଷିତ ହୁଏ ତ ସେଥିରେ ସମସ୍ତେ ପ୍ରଭାବିତ ହୋଇଥାନ୍ତି। ଏହାକୁ ସଫା କରିବାକୁ ପଡ଼ିଥାଏ, ଯାହାଦ୍ୱାରା ଛୋଟ ପିଲା ରୋଗରେ ପଡ଼ିବେ ନାହିଁ ଆଉ ବଡ଼ମାନେ ମଧ୍ୟ ରୋଗରେ ପଡ଼ିବେ ନାହିଁ। ପିଲାଙ୍କୁ ପାଣି ଝାଡ଼ା ହେଲା ତ ଆମ ଚିନ୍ତା ବଢ଼ିଲା ଜାଣ, କାରଣ ତାର ଯତ୍ନ ନେବା ପାଇଁ ଆମକୁ ତା ସହ 2-3 ଦିନ ରହିବାକୁ ପଡ଼େ, ତାକୁ ଡାକ୍ତରଙ୍କ ପାଖକୁ ନେଇଯିବାକୁ ପଡ଼େ, ଆମେ ଆଉ କୁଆଡ଼େ ବାହାରକୁ ଯାଇପାରୁନା, ଯାହାଫଳରେ ଆମର ନିୟମିତ ଆମଦାନୀ ବି ବନ୍ଦ ହେଇଯାଏ। ଦୁନିଆ ସାରା ଡାଇରିଆ 5 ବର୍ଷ ବୟସ ପର୍ଯ୍ୟନ୍ତର ପିଲାଙ୍କ ପାଇଁ ମୃତ୍ୟୁର ସବୁଠାରୁ ବଡ଼ କାରଣମାନଙ୍କ ଭିତରୁ ଗୋଟିଏ ଅଟେ। ଡାଇରିଆର ଦୀର୍ଘକାଳୀନ ପ୍ରଭାବ ହୋଇପାରେ। ବାରମ୍ବାର ଡାଇରିଆ ଦ୍ୱାରା ପୀଡ଼ିତ ପିଲାର ଓଜନ ଜୀବନସାରା କମ୍ ରହିଥାଏ ଏବଂ ତାର ଉଚ୍ଚତା ବି ସାଧାରଣଠାରୁ କମ୍ ରହେ। ଦୂଷିତ ପାଣି, ପଶୁଙ୍କ ଦୂଷିତ ପଦାର୍ଥ କାରଣରୁ ପାଣିରେ ମହଜୁଦ ଥିବା ଜୀବାଣୁ ଅନେକ ଗୁଣରେ ବଢ଼ିଯାଆନ୍ତି। ଏହି ପାଣି କାରଣରୁ ପାଣି ଝାଡ଼ା ହେଇଥାଏ। ଏହି ମଇଳା ପାଣି ତଳକୁ ଯାଏ ଏବଂ ମାଟି ଭିତରର ପାଣିରେ ମିଶିଯାଏ, ଯାହା ବୋରୱେଲ ଦ୍ୱାରା ଉପରକୁ ଆସିଥାଏ, ଆଉ ତାହାକୁ ପିଇକି ପିଲା ଏବଂ ବଡ଼ ଉଭୟ ରୋଗରେ ପୀଡ଼ିତ ହୋଇଥାନ୍ତି। ଆଜି ଦିନରେ ଏହା ଏକ ଅଗ୍ରଣୀ ଆବିଷ୍କାର। ଏହା ପୁରସ୍କାର ବିଜେତା ତରଲଟେକ୍ ଡିସ୍ଇନ୍ଫେକ୍ଟିଂ ରିଆକ୍ଟର। ଏହି ରିଆକ୍ଟର ଏକ ସହଜ ଉପକରଣ ଅଟେ, ଯାହାକୁ ସ୍ଥାନୀୟ ଫିଟରଙ୍କ ପାଖରେ ଥିବା ଉପକରଣ ଦ୍ୱାରା ଇଣ୍ଡିଆ ମାର୍କ2 ହ୍ୟାଣ୍ଡପମ୍ପ ଭିତରେ ଲଗାଯାଇପାରେ। ଆମେ କ'ଣ କଲୁ, ଯେହେତୁ ଏହାକୁ ବୋରୱେଲରେ ସିଧା ଫିଟ୍ କରାଯାଇପାରେ, ଇଏ ହେଉଛି ସେହି ଉପକରଣ, ଆପଣଙ୍କୁ ଅଧିକାଂଶ ଜୀବାଣୁମୁକ୍ତ ପାଣି ମିଳିଯାଏ ଯେତେବେଳେ ଚାହିଁବେ ତୁରନ୍ତ। ଭାରତ ଏବଂ ଇସ୍ରାଏଲର ପ୍ରଧାନମନ୍ତ୍ରୀ ଏହି ଆବିଷ୍କାରର ପ୍ରଶଂସା କରିଛନ୍ତି। ବିଜେତା IIGP 2.0 2017 ଭାରତ ସରକାରଙ୍କ ତରଫରୁ। ବର୍ଷା ଦିନେ ପାଣି ଦ୍ୱାରା ହେଉଥିବା ରୋଗଗୁଡ଼ିକ ବହୁତ ବଢ଼ିଯାଇଥାନ୍ତି, ଯାହାଦ୍ୱାରା ଗାଁରେ ଜୀବନ ପ୍ରଭାବିତ ହୋଇଥାଏ। ଜୁନାର ତାଲୁକାରେ ତରଲଟେକ୍ ରିଆକ୍ଟରକୁ ଏକ ଗାଁରେ ଲଗାଯାଇଥିଲା ଏବଂ ବର୍ଷା ଦିନେ 2 ମାସରୁ ଅଧିକ ସମୟ ପର୍ଯ୍ୟନ୍ତ ତାହାର ବ୍ୟବହାର କରାଯାଇଥିଲା। ଏଇଠାରେ ଏ ମେସିନ୍ ଯେବେଠାରୁ ଲଗାଯାଇଛି ସେବେଠାରୁ ଆମକୁ ସ୍ୱଚ୍ଛ ପାଣି ମିଳିବାକୁ ଲାଗିଛି। ତାପରେ ଆମେ ଦେଖିଲୁ କି ପୂର୍ବରୁ ପାଣି ଦ୍ୱାରା ଯେଉଁ ରୋଗଗୁଡ଼ିକ ସମସ୍ତଙ୍କୁ ହେଉଥିଲା ସେଗୁଡ଼ାକ ଏବେ ହେଉନାହିଁ। ଏଇଟା ଆମ ପାଇଁ ବହୁତ ଆଶ୍ଚର୍ଯ୍ୟର କଥା। ଯେବେଠାରୁ ସେମାନେ ଏଇ ମେସିନ୍କୁ ଫିଟ୍ କରିଛନ୍ତି, ପାଣି ଦ୍ୱାରା ହେଉଥିବା ରୋଗଗୁଡ଼ିକ ପୂରାପୂରି କମିଯାଇଛି। ସାଧାରଣ ଭାବରେ କମ୍ ହେଇନାହିଁ, ବରଂ ପୂରାପୂରି ଶେଷ ହୋଇଯାଇଛି। ପାଣି ଝାଡ଼ା, ବାନ୍ତି ସବୁ ରୋଗ ଚାଲିଯାଇଛି। ତରଲଟେକ୍ରେ କୌଣସି ଅତିରିକ୍ତ କେମିକାଲ କିମ୍ବା କୌଣସି ଉପଭୋଗ୍ୟ ପଦାର୍ଥ ନଥାଏ। ଏହା ସମ୍ପୂର୍ଣ୍ଣ ସୁରକ୍ଷିତ ଅଟେ। ଥରେ ଫିଟ୍ କରିବା ପରେ ତାର ରକ୍ଷଣାବେକ୍ଷଣ ପାଇଁ ବି କୌଣସି ଖର୍ଚ୍ଚ କରିବାକୁ ପଡ଼ିନଥାଏ। ଏହା ବିନା କୌଣସି ଇନ୍ଧନ ବା ବିଜୁଳିରେ ଚାଲେ ଏବଂ ପାଣି କାରଣରୁ ହେଉଥିବା ସମସ୍ତ ରୋଗ ଯେପରି ଡାଇରିଆ, ଟାଇଫଏଡ୍ ଓ ହଇଜା ଜୀବାଣୁକୁ ମାରିଦିଏ। ପ୍ରୟୋଗଶାଳା ଯାଞ୍ଚରୁ ଜଣାପଡ଼େ ଯେ ଏହାଦ୍ୱାରା 99%ରୁ ଅଧିକ ଜୀବାଣୁ ମରିଯାଇଥାନ୍ତି। ଯେହେତୁ ଏବେ ଏହି କିଟ୍କୁ ବୋରୱେଲ ଭିତରେ ଫିଟ୍ କରି ଦିଆଯାଇଛି, ସେଇଥିପାଇଁ ସବୁ ବୟସର ଲୋକଙ୍କ ପାଇଁ ଲାଭଦାୟକ ହୋଇଛି। ପୂର୍ବରୁ ଏପରି ହେଉଥିଲା କି ଯଦି ଦିନେ 2 ଦିନ ପାଣି ମାଠିଆରେ ପଡ଼ି ରହୁଥିଲା, ତେବେ ଢାଙ୍କୁଣୀ ଉଠେଇବା ମାତ୍ରେ ପାଣି ଉପରେ ଏକ ଧଳା ରଙ୍ଗର ସ୍ତର ଜମି ରହିବା ପରି ଆମକୁ ଦେଖାଯାଉଥିଲା, କିନ୍ତୁ ସଫା ପାଣି ମିଳିବାକୁ ଲାଗିବା ପରେ ଏହି ସ୍ତର ବହୁତ କମ୍ ହୋଇଯାଇଛି। ଆଜିକାଲି ପୂର୍ବ ଅପେକ୍ଷା ଅଧିକ ଲୋକ ଏହି ହ୍ୟାଣ୍ଡପମ୍ପ ପାଖକୁ ଆସୁଛନ୍ତି। ଏହି ମେସିନ୍କୁ ଲଗେଇବା କାରଣରୁ ଉତ୍କୃଷ୍ଟ ପାଣି ମିଳିବାକୁ ଲାଗିଛି, ସେଥିପାଇଁ ଏବେ ବହୁତ ଭିଡ଼। ଗୋଟିଏ ଥରର ବହୁତ କମ୍ ନିବେଶ ଦ୍ୱାରା
କୌଣସି ବି ସ୍ଥାନୀୟ ପଞ୍ଚାୟତ ନିଜ ବଜେଟ୍‌ରେ ତରଲଟେକ୍ ରିଆକ୍ଟରକୁ କିଣିପାରିବେ ବିନା କୌଣସି ବାହାରର ଆର୍ଥିକ ସହାୟତାରେ। ଆମ ଗାଁର ପଞ୍ଚାୟତ ନିଜର ଫଣ୍ଡ ଦ୍ୱାରା ବାକି ବୋରୱେଲ୍ ହ୍ୟାଣ୍ଡପମ୍ପ ପାଇଁ ବି ଏହା କିଣିବାର ଯୋଜନା ରହିଛି। ଏହା ଫଳରେ ଆମ ପୁରା ଗାଁର ସ୍ୱାସ୍ଥ୍ୟ ଭଲ ରହିବ, ଆମେ ପାଣି ଦ୍ୱାରା ହେଉଥିବା ରୋଗଗୁଡ଼ିକରୁ ରକ୍ଷା ପାଇପାରିବା। ଆପଣଙ୍କ ଗାଁର ହ୍ୟାଣ୍ଡପମ୍ପ ପାଇଁ ତରଲଟେକ୍ ରିଆକ୍ଟର କିଣିବା ପାଇଁ ଦୟାକରି ଆମକୁ ନିଜ ତରଫରୁ ଆପଣଙ୍କ ସରପଞ୍ଚଙ୍କ ନାମ ଠିକଣା ସହିତ 810-811-2121 କଲ୍ କରନ୍ତୁ କିମ୍ବା ଏହି ଠିକଣାରେ ଲେଖନ୍ତୁ mail@taraltec.com। ଆମେ କର୍ପୋରେଟ୍ CSR ବା ବ୍ୟକ୍ତିଗତ ଡୋନରମାନଙ୍କୁ ସ୍ୱାଗତ କରୁଛୁ, ଯିଏ ଭାରତର 650,000 ଗ୍ରାମ ମଧ୍ୟରୁ କୌଣସି ବି ଗାଁରେ ପରିବର୍ତ୍ତନ ଆଣିବା ପାଇଁ ଉତ୍ସୁକ। ଆମେ ସମସ୍ତେ ମିଳିମିଶି ପାଣି ସ୍ରୋତରେ କୀଟାଣୁକୁ ମାରିବାର କାମ କରିପାରିବା ଏବଂ ସହସ୍ରାଧିକ ଲୋକଙ୍କ ସ୍ୱାସ୍ଥ୍ୟକୁ ଉତ୍କୃଷ୍ଟ ବନାଇପାରିବା। ତରଲଟେକ୍ ସଲ୍ୟୁସନ୍ସ, ସେଭିଂ ଏନର୍ଜି, ସେଭିଂ ଲାଇଫ୍।